ଜାଣିଛ ନା ଭାଇ, ଶୀତ ଦିନଟା ବହୁତ ଭଲ। रुको जरा सबर करो। ଠିକ୍ କହିଲି ନା ଭୁଲ କହିଲି କୁହନ୍ତୁ? ଆପଣମାନେ ସେଇଆ ବି କରୁଛନ୍ତି ନା? ଯିଏ ଘରେ ଡାକିଲାକୁ ଟିକେ ବାହାରକୁ ଟିକେ ଆସିଲ, ନାଇଁ ଯାଇପାରିବେ ନା, ନିଦ ପ୍ରବଳ ମାରିଲାଣି କିନ୍ତୁ ନିଦ ମାନୁନଥିବ, କମଳ ତଳେ ବସିକି ମୋବାଇଲ ଟିପୁଥିବ। कैसे कैसे लोग रहते हैं यार यहाँ पे। ଠିକ୍ କହିଲି ନା ଭୁଲ କହିଲି? ତମାନେ କିଏ ଏମିତି କରୁଛ କାମ କହିଲ ଟିକେ କମେଣ୍ଟରେ ଜଣାଇବ। ତମାନେ କିଏ କିଏ ଏଭଳିଆ କାମ କରୁଛ? ଆଉ ଶୀତ ଦିନେ ସକାଳୁ ଉଠିବ, ଟିକେ ନାଲି ଚା ଟିକେ ହେବ, ପିଇଦେବ, ରୁଟି ଦିପଟ ହେବ, ଖାଇବ, ଗାଧୋଇ ପାଧୋଇ ଆରାମରେ ଗାଡ଼ି ଧରି ବୁଲିବ। କିଛି ଲୋକ ଅଛନ୍ତି ଭାଇ, ଝିଅ ହୁଅନ୍ତୁ ପୁଅ ହୁଅନ୍ତୁ, ଗାଧେଇବେ ନା 4 ମାସରେ ଥରେ। ଶୀତଟା 4 ମାସେ, କିଏ 4 ମାସ ଥରେ ଗାଧେଇବ, କିଏ ମାସରେ ଥରେ, କିଏ ହପ୍ତାରେ ଥରେ। ମୁଁ ଭାଇ ସବୁବେଳେ ଗାଧେ। बे साले जो माफ करना। ମୋ ଭଳିଆ କ'ଣ ଆପଣମାନେ ହେଇପାରିବେ? ସବୁବେଳେ ଗାଧେ। ପାଣି ସୁଇମିଂ ପୁଲରେ ପଡ଼ିଯିବି। रुको जरा सबर करो। ସୁଇମିଂ ପୁଲଟା ଆମ ନଈ ବାରି ପଛରେ, ଆମ ନଈ ବ୍ରାହ୍ମଣୀ ନଈ। गाड़ी स्टार्ट कर। ଆଉ ଶୀତ ଦିନରେ ଭଲ ମଣିଷ ବି କୁଢ଼ିଆ ହେଇଯାଏ। କାହିଁକି ଜାଣିଛ ନା? ଏବେ ଦେଖନ୍ତୁ, ଯେମିତି ଆମେ ଶୀତ ଦିନରେ ରାତି ହେଲେ କମଳ ଖଣ ଖଣ ଧରି ବିଛଣାରେ ପଡ଼ିଗଲା ପରେ ଅତି ଆନନ୍ଦର ନିଦ ଲାଗେ। ଗରମ ଦିନରେ କେତେ ଝାଳ, ଦୁଇ ହାତ କୁଣ୍ଡେଇ ଫ୍ୟାନ୍ ଲଗା, ଏସି ଲଗା। ଏବେ ଏସି ଚାଲିବ ନା, ଫ୍ୟାନ୍ ଚାଲିବ ନା, କିଛି ଚାଲିବ ନା। ଭାରି ବଢ଼ିଆ, କେତେ ବଢ଼ିଆ କହିଲ। ସକାଳେ ଖରାଦିନେ ସକାଳ 6ଟାରେ ନିଦ ଭାଙ୍ଗିଯିବ, 5ଟାରେ ନିଦ ଭାଙ୍ଗିଯିବ। କିନ୍ତୁ ଶୀତଦିନେ କେତେବେଳେ ନିଦ ଭାଙ୍ଗିଯିବ? ମୋର ତ ପ୍ରାୟ ସକାଳ 9ଟା ବେଳେ ନିଦ ଭାଙ୍ଗୁଛି। ଆପଣଙ୍କର ନିଦ କେତେବେଳେ ସକାଳ ଭାଙ୍ଗି ଯାଉଛି? ଆଉ ଗୋଟେ କୁଢ଼ିଆ କ'ଣ ଜାଣିଛ ନା? ଶୀତଦିନେ କୁଢ଼ିଆ କ'ଣ? ଶୀତଦିନେ ଯେତେବେଳେ ବାପା ଡାକୁଥିବ, ପୁଅ ଟିକେ ବାହାରକୁ ଟିକେ ଆସିଲୁ, ଟିକେ ଘୋଡ଼େଇକି ଶୋଇଥିବ। ସେତେବେଳେ ପୁଅ ଡାକିବ, ଯେତେବେଳେ ବାପା ଡାକିବ, ପୁଅ ଟିକେ ବାହାରକୁ ଆସିଲ, ପାଣି ଟିକେ ଗିଲାସ ଏପଟୁ ନେଇକି ଆସିଲ, ସେତେବେଳେ କ'ଣ କରିବ? ମୁଣ୍ଡଟା ଘୋରେଇକି ଶୋଇପାରିବ। କାହିଁକି ଶୋଇପାରିବ? କାହିଁକିନା ସେଟା କୁଢ଼ିଆ। ଶୋଇପଡ଼ିଆ, ଅଧିକ ରାତି ହେଇଗଲାଣି, ଆପଣମାନେ ବି ଯାଆନ୍ତୁ ଶୋଇପଡ଼ନ୍ତୁ, ଘୋରେଇକି ଶୋଇପଡ଼ିଆ। ଆପଣମାନେ ଶୋଇନାହାନ୍ତି? ମୁଁ ଦେଖୁଥିଲି ଆପଣମାନେ ଘୋଡ଼େଇକି ଶୋଇଛନ୍ତି କି ନାହିଁ। ହଉ, ଶୋଇପଡ଼ୁଛି। ଏପର୍ଯ୍ୟନ୍ତ ଅନେଇକି ରହିଛନ୍ତି ଭାଇ ଶୋଇଛନ୍ତି କି ନାହିଁ। ଉପରକୁ ସ୍କିପ୍ କରୁନା, ଆଉ କିଛି ଦେଖ। ଯାଉ ଶୋଇପଡ଼ୁଛି। ଆରେ ଶୋଇପଡ଼। फिर से आ गए रे बाबा। ମୁଁ ତ ଯାଉଛି ଶୋଉଛି, ଆପଣମାନେ ବି ଶୋଇପଡ଼ନ୍ତୁ। କାଲି ସକାଳେ କଥା ହେବା। ବାଏ।